ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆପଣ କାଟ୍ରା ମନ୍ଦିର ପ୍ରତିଷ୍ଠାରେ ଆପଣମାନଙ୍କ ସାଙ୍ଗେ ସେୟାର କରିବାରକେ ଯାଉଛେ ବଲ୍ଲଭପୁରର କୃଷ୍ଣ ଗୁରୁର ଲେଡ଼ିଜ୍ ସିଙ୍ଗର୍ର ନନ୍ ଷ୍ଟପ୍ ସୁପର ହିଟ୍ ସଙ୍ଗ୍ ଆଣ୍ଡ ଧମାକେଦାର ଡ୍ୟାନ୍ସ। ଯଦି ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତ ବରଗଡ଼ ବ୍ଲଗର୍ କିଷ୍ଣାକେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାର ନା ଭୁଲିବେ। ତ ଆସନ୍ତୁ ଦେଖମା ନନ୍ ଷ୍ଟପ୍ ରେକର୍ଡ ଡ୍ୟାନ୍ସ।
So